ଆମେ ଏବେ ଯାଉଛୁ ବଦ୍ରିନାଥ ମନ୍ଦିରକୁ ଏବେ ଦର୍ଶନ କରିବାକୁ। ସାର୍ ଆମେ ଏବେ ହୋଟେଲରେ ଥିଲୁ, ବରଫ ପଡ଼ିଛି, ସବୁ ବର୍ଷା ବି ହେଇଯାଇଥିଲା, ଏବେ ଟିକେ ଛାଡ଼ିବାରୁ ଆମେ ଏବେ ଆସିଲୁ। ବାଦଲ ଓ ପାହାଡ଼ ଅଧାରେ ଏଇ ଜାଗାରେ ଆପଣ ଦେଖିପାରୁଛେ, ଏଇ ଜାଗା ସବୁ ବାଦଲ, ଏସବୁ ତ ବରଫ ସବୁ ପଡ଼ିଛି। ତାହା ତ ଜମା ଛାଡ଼ ନା, ତ ବାଡ଼ା ଦେବୁ ଦୁଷ୍ଟ ଅଭିଯୋଗ ତ ବାଡ଼ା। ପରିବା ମାର୍କେଟ ବି ଅଛି, ସବୁ ପୂଜା ସାମଗ୍ରୀ ଆଉ ମାଳି, ଏଠି ଖାଇବା ପାଇଁ ଷ୍ଟଲ ଅଛି। ଏଠି ବି ସବୁ ସାମାନ ବଗେରା ମିଳୁଛି, ଭୋଗ ପ୍ରସାଦ ସବୁ। ଇଏ ହେଉଛି ବଦ୍ରିନାଥ ମନ୍ଦିର ପାଖରେ ପୁରା। हजार 1200 आदमी लाइन में है ना, मैं तो रात को पूछे नहीं।
ऐसा दूरी सब रेन कपड़े रह जाए।